ଅହିଂସାକୁ ମୁଖବନ୍ଧରେ ସାମିଲ ପାଇଁ ମୁଖିଆଙ୍କ ଆହ୍ୱାନ। ହେଲେ କର୍ମୀଙ୍କର କାମରେ ହିଂସା, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ। ରାସ୍ତାରେ ଫଟୋକୁ ଫିଙ୍ଗିଲେ, ମହିଳାଙ୍କୁ ମାଡ଼ ମାରିଲେ, ରାତି ଅଧରେ ଉତ୍ପାତ କଲେ ବିଜେଡିର ନେତା। ଏପରି ସଙ୍ଗୀନ ଅଭିଯୋଗ ଜଗତସିଂହପୁର ନାଉଗାଁରୁ ଆସିଲା। ବାବା ସାହେବଙ୍କ ଅପମାନକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଶୁଭୁଥିବା ବେଳେ ବିଜେଡି କିନ୍ତୁ ପୁରା ଚୁପ। ଆମ୍ବେଦକରଙ୍କର ଅପମାନକୁ କେମିତି ସହିଛି ବିଜେଡି, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ବିବାଦରେ ଖୋଦ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି। ରଘୁନନ୍ଦନ ଓ ପ୍ରଶାନ୍ତଙ୍କ ଅନୁଗତମାନେ ଉତ୍ପାତ କରିଥିବାର ଅଭିଯୋଗ ଆସିଥିବା ବେଳେ ଏବେ ଯାଏ କିନ୍ତୁ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ କି ବିଧାୟକ ପ୍ରଶାନ୍ତ ମୁଦୁଲି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମୁହଁରେ ତୁଣ୍ଡି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ସେପଟେ ନାଉଗାଁରେ ଚାଲିଥିବା ଦୁର୍ନୀତି ବିରୋଧରେ ତିନି ପଞ୍ଚାୟତର ମହିଳାଙ୍କ ଆନ୍ଦୋଳନ ଜାରି ରହିଛି। ସବୁଠୁ ଦୁଃଖ ଓ ପରିତାପର ବିଷୟ, ଆମର ମହାନ ଜନନାୟକ ଭାରତବର୍ଷର ଆମର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କର ଫଟୋ ଉପରେ ସେମାନେ ଦଳି ମକ୍ଚିକିରି ଯେଉଁଭଳି ଭାବରେ ଅପମାନଜନକ ଅବସ୍ଥାକୁ ନେଇଛନ୍ତି, ଇଏ କେବଳ ନାଉଗାଁ ବ୍ଲକର ଘଟଣା ନୁହେଁ, ଆଜି ଇଏ ସମଗ୍ର ଭାରତବର୍ଷର ଘଟଣାରେ ପରିଣତ ହୋଇଛି। ବିଜୁ ଜନତା ଦଳ ସରକାରରେ ଦଳିତମାନେ ଗରିବମାନେ ସୁରକ୍ଷିତ ନୁହନ୍ତି। ବାବା ସାହେବ ଆମ୍ବେଦକର ହେଉଛନ୍ତି ବିଶ୍ୱରତ୍ନ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ମୋଦୀ ସରକାର ସର୍ବାଗ୍ରେ ରଖିଛନ୍ତି ଏବଂ ତାଙ୍କର ପାଞ୍ଚଟି ଜାଗାକୁ ପାଞ୍ଚଟି ତୀର୍ଥସ୍ଥାନ ପାଞ୍ଚଟି ରତ୍ନ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଅତୀତରେ କାନ୍ଦୁଥିଲା ଯେ ଦଳିତ ନିଷ୍ପେଷିତ ଅବହେଳିତ ମାନେ ତାଙ୍କର ମୁଖ୍ୟ ଅଙ୍ଗ, ତାଙ୍କ ପାଇଁ କାନ୍ଦୁଛି। କିନ୍ତୁ ଏଥିରୁ ଯେଉଁ କାମରୁ ଜଣାପଡ଼ିଲା, 27 ତାରିଖ ଯେଉଁ ବାଡ଼େଇଲେ, ଏତେ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଫଟୋକୁ ତାଙ୍କୁ ଯେଉଁ ଭାଙ୍ଗିଲେ ଏବଂ ଚେୟାର ଭାଙ୍ଗିଲେ, ଯେଉଁ ଅପମାନିତ କଲେ, କେତେ ଦରଜ ଅଛି ତାଙ୍କ ପାଇଁ? ମାନେ ଏଇ ବିଜୁ ଜନତା ଦଳରେ ପୋଲିସ କି ଅଫିସର ବୋଲି କିଛି କନସେପ୍ଟ ନାହିଁ। ଗୋଟେ ପଏଣ୍ଟ ସେଠୁ ଇନ୍ଷ୍ଟ୍ରକ୍ସନ୍ ଦେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ ଯେ ଏଇମାନଙ୍କୁ ଦୁର୍ନୀତି କର, ମହିଳା ଆମକୁ ଅତ୍ୟାଚାର କର। ଏଇ ଛବିରାଣୀ, ଏଇ ଜଗତସିଂହପୁର ଜିଲ୍ଲାର ଛବିରାଣୀକି ଇସ୍ୟୁ ନେଇକି ସେ ସରକାରକୁ ଆସିଲେ, କିନ୍ତୁ ସେ ହଜାର ହଜାର ଛବିରାଣୀ ସୃଷ୍ଟି କରିଛନ୍ତି ଆଜି ଏଇ ବିଜୁ ଜନତା ଦଳ। ତେଣୁ ଦୁର୍ନୀତି ତାଙ୍କ ହେଉଛି ପ୍ରଥମ କ୍ରାଇଟେରିଆ। ପ୍ରକୃତରେ ଦେଖିବାକୁ ଗଲେ ଇଏ ଯେଉଁ ମନ୍ତ୍ରୀମାନେ ଆଉ ବିଧାୟକଙ୍କର, ସ୍ଥାନୀୟ ବିଧାୟକଙ୍କର ଛତ୍ରଛାୟା ତଳେ ଏମାନେ ଯେଉଁ ପୋଷି ହେଇକି ଅଛନ୍ତି, ଏମାନେ କେବଳ ଏମିତି ବଳିଷ୍ଠ ଚେହେରା କରି ଅଛନ୍ତି। ଏଇ ଯେଉଁ ସାଧାରଣମାନଙ୍କ ପ୍ରତି କେମିତି କିଭଳି ଭାବରେ ଏଭଳି ଆକ୍ରୋଶମୂଳକ ଭାବରେ ସେମାନଙ୍କୁ ଆକ୍ରମଣ କରିବେ, କିଭଳି ଶୋଷଣ କରିବେ, ଏହା ହେଉଛି ତାଙ୍କର ଲକ୍ଷ୍ୟ। ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିବା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ବିଜେପିର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ କଂଗ୍ରେସ ଓହ୍ଲାଇଛି ରାସ୍ତାକୁ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ରାଜ୍ୟ ସରକାର ଦୃଷ୍ଟି ନଦେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏପଟେ ପୋଲିସ କହିଛି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ମାମଲା ରୁଜୁ ହୋଇଛି, 61 ନମ୍ବର ମାମଲା ରୁଜୁ ହୋଇଛି ଥାନାରେ ଏବଂ ନାଉଗାଁ ଥାନାରେ। ସେ ମାମଲାରେ ଧାରା 3 ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନର ଲଗାଯାଇନଥିବାରୁ ଆଜି ଆମେ ଏସ୍ପି ସାହେବଙ୍କୁ ଅଭିଯୋଗ କଲୁ ଏବଂ ଏସ୍ପି ସାହେବ ସେ ଧାରା 3 ଲଗାଇବା ପାଇଁ ସହମତି ପ୍ରକାଶ କଲେ ଆମ ଆଗରେ। ଆଉ ସହିବୁ ନାହିଁ, ଲଢ଼େଇ ହେବ, ଅଲବତ୍ତ ହେବ, ଜୋରଦାର ହେବ, ଦରକାର ପଡ଼ିଲେ ରାଜରାସ୍ତାରେ ବିଧାୟକଙ୍କୁ ପ୍ରତିବାଦ କରାଯିବ। ରାଜରାସ୍ତାରେ ବିଜେଡିର ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଉଚିତ ଜବାବ ଦିଆଯିବ। ଆପଣଙ୍କର ଯେଉଁ ଦୁଇ ଜଣ ଆମର ଡିଟେନ୍ ହେଇଥିଲେ ତାଙ୍କୁ ଆରେଷ୍ଟ କରାଯାଇଛି, ଆଉ ଯାହା ନାଁରେ ଆସିବ ଯଦି ଦୋଷୀ ତା ନାଁରେ ଯଦି ଆସିଲା ସାକ୍ଷ୍ୟ ପ୍ରମାଣ ସେ ଆରେଷ୍ଟ ହେବ। ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କୁ ଅସମ୍ମାନ କରାଯିବା ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। ଦଳିତ ମହିଳାଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବାରେ ଲାଗିଛନ୍ତି ରାଜନୈତିକ ଦଳଗୁଡ଼ିକ। ହେଲେ ଏହି ପ୍ରସଙ୍ଗରେ ଖୋଦ ଶାସକ ବିଜେଡି ଦଳ ଚୁପ୍ ରହିବା ଏବେ ସମସ୍ତଙ୍କୁ ତାଜୁବ କରିଛି। ଜଗତସିଂହପୁର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ମାନସ କାନୁନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।